ସାର୍ ପଚାରିଲେ ପ୍ରକୃତ ବନ୍ଧୁତା କାହାକୁ କୁହାଯାଏ? କ୍ଲାସର ପଛ ଧାଡ଼ିରେ ବସୁଥିବା ଜଣେ ଯୁବକ ଛିଡ଼ା ହେଲା। ବଡ଼ ଖୁସିର ସହିତ ଜବାବ ଦେଲା କି ସାର୍, ପ୍ରକୃତ ବନ୍ଧୁତା ଜଳ ପରି ହୋଇଥାଏ। କାରଣ ତାହାର କୌଣସି ରଙ୍ଗ, ରୂପ ଏବଂ ଆକାର ନଥାଏ। ଏହାର ଗୁରୁତ୍ୱପୂର୍ଣ୍ଣ ବି ଜଳ ପରି ନିଜର ହୋଇଥାଏ। ଅନେକ ଗୁଡ଼ିଏ ଦୁଃଖ ଓ ସୁଖକୁ ନେଇ ଗୋଟିଏ ସରଳ ହୃଦୟ ଜନ୍ମ ନିଏ। ହେଲେ କିଛି ଭରସା ଆଉ ବିଶ୍ୱାସକୁ ନେଇ ଗୋଟିଏ ନିଷ୍ପାପର ସମ୍ପର୍କ ସୃଷ୍ଟି ହୁଏ, ଯାହାକୁ ମଣିଷ ନିଜ ସ୍ୱାର୍ଥ ପୂରଣ ପାଇଁ ଭାଙ୍ଗି ଦେଇଥାଏ। କିନ୍ତୁ ଲାଇଫରେ ଏମିତି ଅନେକ ଲୋକଙ୍କ ସହିତ ବନ୍ଧୁତା କର, ଯିଏ ତୁମ ସାଥିରେ ଦର୍ପଣ ଓ ଛାଇ ଭଳି ରହିବ। କାରଣ ଦର୍ପଣ କେବେ ମିଛ କହେ ନା ଓ ଛାଇ କେବେ ବି ପାଖ ଛାଡ଼ିକି ଯାଏ ନା।